ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ମୋତେ ସକାଳୁ ସନ୍ଧ୍ୟା ଗୋଟେ ଗୁମାସ୍ତାକୁ ଡାକିକି ଆଣିଛନ୍ତି ତାମିଲନାଡ଼ୁରୁ। ଗୁମାସ୍ତା କୁଆଡ଼େ କହିକି ଯାଇଥିଲା ଯେ ବିରଜା ମାଟିରେ ଏ ପ୍ରକାର ବିରୋଧୀଙ୍କୁ ମାଡ଼ ଦେବା ଯେ ସେମାନେ ଆଉ ସାହସ କରିପାରିବେନି। ଆମେ ତ ଡରିକି ଅଛୁ। ଇଏ ଗୁମାସ୍ତା ଥରେ ପୁରୀ ରାଜାଙ୍କୁ ଧମକେଇବା ପାଇଁ ଆସିଥିଲା, ଗାଳି ମନ୍ଦ କରିଥିଲା। ଓଡ଼ିଶାରୁ ମହାପ୍ରଭୁ ଜଗନ୍ନାଥ କାଞ୍ଚି ବିଜୟ ଅଭିଯାନ କରିଥିଲେ, କାଞ୍ଚି ବିଜୟ ଅଭିଯାନ। ଓଡ଼ିଆ ଲୋକମାନେ ଇଏ ବଡ଼ଚନା ମାଟି କେଉଁଠିକାର ମାଟି, ଏଠିକାର ପ୍ରତିନିଧି ସ୍ୱର୍ଗୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ହେଇଥିଲେ, ଇଏ ତାଙ୍କର ମାଟି। ଇଏ ମାଟି ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କର ମାଟି। ଇଏ ମାଟି ପବିତ୍ର ମାଟି ସ୍ୱତନ୍ତ୍ରତା ସଂଗ୍ରାମ ମାନଙ୍କର ମାଟି। ମୁଁ ଆଜି ଦୁଇ ତିନିଟି କଚ୍ଚା ଚିଠା ଖୋଲିବା ପାଇଁ ଚାହୁଁଛି। ଏଇଠି ଗୋଟେ ଗୁମାସ୍ତା ଅଛି, ଗୁମାସ୍ତାର ଗୋଟେ କୀର୍ତ୍ତଦାସ ଅଛି, ଅଛି ନା ନାହିଁ? ଯାଜପୁର ଜିଲ୍ଲାରେ କୀର୍ତ୍ତଦାସ ଯାଇଥିଲେ ତୁଳସୀ ପତ୍ର ଖାଇବା ପାଇଁ ପଡ଼ିବ। ଯେଉଁ ଯାଜପୁର ଯେଉଁ ମା ବିରଜାଙ୍କ ପୀଠରୁ ବଣିକମାନେ ସାତ ଦରିଆ ପାର କରିକି ଓଡ଼ିଶାକୁ, ଉତ୍କଳକୁ, କଳିଙ୍ଗକୁ ବୈଭବ ଆଣିଥିଲେ, ଇଏ କୀର୍ତ୍ତଦାସ ବ୍ଲାକ୍ ରୋଜ୍ ଜାହାଜରେ ଓଡ଼ିଶାର ବୈଭବକୁ ବିଦେଶୀମାନଙ୍କ ହାତରେ ବିକ୍ରି କରିବାର ଷଡ଼ଯନ୍ତ୍ର କରୁଥିଲା। ଇନକ୍ୱାରି ହେଉଛି, ଜେଲ୍ ଯିବ କୀର୍ତ୍ତଦାସ, ଜେଲ୍ ଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।